ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆଜି ମୁଁ ଗୋଟେ ଭଲ ଖାସ୍ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଏଇଟା ମୋ ଭ୍ୟୁଜ୍ମାନଙ୍କର ରିକ୍ୱେଷ୍ଟ। ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ ମୋତେ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ଆଉ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇବାକୁ ଯାଉଛି। ତ ଆଜିର ରିକ୍ୱେଷ୍ଟ ଅଛି ଯେ ବ୍ଲାକ୍ ସ୍ପଟ୍ କେମିତି ମୁହଁରୁ ଯିବ। ତ ମୋ ଭ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ରିକ୍ୱେଷ୍ଟ କଲେ, ମୋତେ ବହୁତ ଖୁସି ଲାଗିଲା। ଯଦି ଆପଣମାନଙ୍କର ଏମିତି ରିକ୍ୱେଷ୍ଟ ଅଛି ତେବେ କମେଣ୍ଟ ବକ୍ସରେ ପକେଇଦେବି, ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, ଏବଂ ବେଲ୍ ଆଇକନ୍ ବଜେଇ ଆପଣ ମୋ ଭିଡ଼ିଓକୁ ପ୍ରଥମେ ଏନ୍ଜୟ କରିପାରିବେ। ଦେନ୍ ଚାଲନ୍ତୁ ଜାଣିବା କେମିତି ବ୍ଲାକ୍ ସ୍ପଟ୍ ଆମ ମୁହଁରେ ହଟେଇବା। ତେବେ ଆପଣ ମୁହଁରେ ଯଦି ବ୍ଲାକ୍ ସ୍ପଟ୍ ଅଛି ତେବେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘରେ ଟମାଟର ଥିବ, ଟମାଟରକୁ ଫଳେ କାଟି ଦିଅନ୍ତୁ, କଟ୍ କରିଦିଅନ୍ତୁ, ତା'ର ରସ ବାହାର କରିଦିଅନ୍ତୁ, ଏବଂ ସେ ରସରେ ଗୋଟେ ଚାମଚ ଲେମ୍ବୁ ରସ ପକାଇ ତାକୁ ଭଲକି ମିକ୍ସ କରନ୍ତୁ ଏବଂ ତାକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ଆପଣ ତାକୁ ଉଷୁମ ପାଣିରେ ଧୋଇଦିଅନ୍ତୁ। ତେବେ ଦେଖିବେ ଏହାକୁ ସପ୍ତାହକୁ 2 ଥର କାର୍ଯ୍ୟକାରୀ କରନ୍ତୁ, ନିଶ୍ଚିତ ଆପଣ 3 ସପ୍ତାହ ଭିତରେ ଭଲ ରେଜଲ୍ଟ ପାଇପାରିବେ। ଏବଂ ଗୋଟେ କ୍ରିମ୍ ଅଛି ଯେଉଁଟାକି ଆୟୁର୍ବେଦିକ, ଆପଣ ଚାହିଁଲେ ତାକୁ ବି ରେକମେଣ୍ଡ କରିପାରିବେ, ଯାହାର ନାଁ ହେଉଛି ବଜାଜ ନୋ ମାସ୍କ। ସେଇଟା ବହୁତ କାମ କରେ, ମୁଁ ବି ଟ୍ରାଏ କରିକି ଦେଖିଛି। ତେବେ ଆପଣ ଚାହୁଁଛନ୍ତି ସେଇଟା ଆଣିକି ୟୁଜ୍ କରିପାରିବେ। ଯଦି ଆପଣଙ୍କର ସେସବୁ ଜିନିଷ ଉପରେ ବିଶ୍ୱାସ ନାହିଁ ତେବେ ଆପଣ ଘରୋଇ ଉପଚାର କରିପାରିବେ। ଆଉ ଗୋଟିଏ ଟିପ୍ସ ଅଛି, ଆପଣଙ୍କ ଘରେ କରିପାରିବେ, ଯାହାକି ଆପଣଙ୍କ ଘରେ ଆଳୁ ଥିବ, ଆଳୁକୁ ଗ୍ରେଟ୍ କରିକି ତା'ର ରସ ବାହାର କରିଦିଅନ୍ତୁ, ଏବଂ ତା ସହିତ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଗୋଟେ ଚାମଚ ମହୁ ମିଶାଇକି ବହୁତ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ତାକୁ ମୁହଁରେ ଲଗାନ୍ତୁ, 20 ମିନିଟ୍ ଭଲକି ଶୁଖିବାକୁ ଦିଅନ୍ତୁ, ଫ୍ୟାନ୍ରେ ଶୁଖନ୍ତୁ ନାହିଁ। ଏଇଟା ମୋର ଗୋଟେ ଭଲ ସଜେସନ୍, ତ ମନେ ରଖନ୍ତୁ ଏଇଟାକୁ, ଏବଂ ତାକୁ 15 ମିନିଟ୍ ପରେ କିମ୍ବା 20 ମିନିଟ୍ ପରେ ଭଲକି ଶୁଖିଲା ପରେ ଅଳ୍ପ ଉଷୁମ ପାଣିରେ ମୁହଁ ଧୋଇଦିଅନ୍ତୁ। ଦେଖିବେ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ 2 ୱିକ୍ରେ। ତ ଏଇଟା ଥିଲା ମୋ ଭ୍ୟୁଜ୍କୁ ରିକ୍ୱେଷ୍ଟ। ଥ୍ୟାଙ୍କସ୍ ଫର୍ ଦ ରିକ୍ୱେଷ୍ଟ। ଆପଣମାନଙ୍କର ଯଦି ରିକ୍ୱେଷ୍ଟ ଅଛି କମେଣ୍ଟ ବକ୍ସ ପକାଇ ଦିଅନ୍ତୁ, ଲାଇକ୍ କରିବୁ ଭୁଲନ୍ତୁନି, ପୁଣି ଦେଖା ହେବ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବାଏ। ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ୍ ପାଇଯାଆନ୍ତୁ। ତେଣୁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।